ସମ୍ବଲପୁର ସହରଠାରୁ 22 କିଲୋମିଟର ଦୂରରେ ଥିବା ହୁମା ଗ୍ରାମରେ ରହିଛି ବିଶ୍ୱ ପ୍ରସିଦ୍ଧ ବକ୍ର ମନ୍ଦିର। ଏହି ମନ୍ଦିରକୁ ପ୍ରତିଦିନ ଶହ ଶହ ଭକ୍ତ ଯେଉଁ ବକ୍ର ମନ୍ଦିର ରହିଛି ତାକୁ ଦେଖିବା ପାଇଁ ଆସନ୍ତି। ଏଇଟା ଆମର ପୁରୀ ରାଜା ଆନନ୍ଦ ହିମଦେବଙ୍କର ସମୟରେ ମନ୍ଦିରଟା ତିଆରି ହେଇଛି। ତାପରେ ଫାଷ୍ଟ ମହାରାଜା ସମ୍ବଲପୁର ବଳରାମ ଦେଉଥିଲେ ସେହି ସମୟରେ ସେଠି ମାନେ ମନ୍ଦିର ବିଶେଷତ୍ୱ ହେଉଛି ବଙ୍କା। ବଙ୍କା ଲାଗି ବହୁତ ଲୋକ ଆସୁଛନ୍, ସେଇଟା ହେଲା ମେନ୍ ମୁଖ୍ୟ କଥା। ଏଠି ମାଛମାନେ ବି ରହୁଛନ୍ତି। ଏ ମାଛମାନେ ଆଉ ମନ୍ଦିର କେତେ ଦିନ ଅଛି ଏ ବିଷୟରେ କେହି କହିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଦେଖବାକେ ମିଳୁଛି ଏଇ ମନ୍ଦିରରେ ବହୁତ ପରିମାଣରେ ଭକ୍ତମାନେ ଆସୁଛନ୍, ଏତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ? ଉଦ୍ଦେଶ୍ୟ ହେଲା ବାଙ୍କ ବକ୍ର ମନ୍ଦିର ଏବଂ ମହାନଦୀରେ ମାଛମାନେ ହାତରେ ଖାଉଛନ୍ତି। ଏଇ ଜାଗାରେ ଆପଣ କେତେ ବର୍ଷ ହେଲାଣି ଭୋଗ ବିକ୍ରି କରୁଛନ୍? ଏଇ ମନ୍ଦିର ଯେନ୍ ବକ୍ର ମନ୍ଦିର ଅଛି ତାପରେ ମାଛ ବି ଅଛି, ଏଇଟାକେ ଲୋକମାନଙ୍କର ଅନୁଭବ କେମିତି ରହୁଛି ଆସିବା ଫଳରେ? ଟିଭି ମାନଙ୍କୁ ଦେଖାଉଛନ୍ ବୋଲିକି ଦେଖିକରି ଲୋକ ଆଉଛନ୍ ବକ୍ର ମନ୍ଦିର। ଆଉ ଆମ ଓଡ଼ିଶା କେହି ବକ୍ର ମନ୍ଦିର ନାଇଁନ, ଏଇଠି ଖାଲି ଅଛି ବକ୍ର ମନ୍ଦିର, ସେଥିଲାଗି ଆଉଛନ୍। ମାଛମାନେ ବି ଏଇନା ଖେଳୁଛନ୍ ବୋଲିକରି ସେଟା ଦେଖିକରି ଯାଉଛନ୍ ଲୋକମାନେ। ଏ ଭିଡ଼ିଓ କରି ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହେଁ ଓଡ଼ିଶାରେ ଥିବା ସମସ୍ତ ସଂସ୍କୃତି ଓ ପରମ୍ପରାର ପ୍ରାଣକେନ୍ଦ୍ର ମନ୍ଦିରଗୁଡ଼ିକର ସୁରକ୍ଷା ଏକାନ୍ତ କାମ୍ୟ। ଏଣୁ ସୁରକ୍ଷା ପ୍ରତି ସବୁ ଦିଗରୁ ଆମେ ଯତ୍ନବାନ ହେବା। ମୁଁ ଦାସତୀ ବେହେରା, ସମ୍ବଲପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର ପାଇଁ।